ଓଡ଼ିଶାରେ ସୃଷ୍ଟି ହୋଇପାରେ ଛତିଶଗଡ଼ ପରିସ୍ଥିତି। ବେଣୁହୁ ସଚେତନ ନହେଲେ ରାଜ୍ୟରେ ଭୟଙ୍କର ରୂପ ନେବ ଭାଇରସ। ଏଭଳି କିଛି ଆକଳନ କରିଛନ୍ତି କରୋନା ଭୂତାଣୁ ଉପରେ ଗବେଷଣା କରୁଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ତାଙ୍କ କହିବା ଅନୁଯାୟୀ ଭାଇରସ୍ର ଏହି ଷ୍ଟ୍ରେନ୍ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଅଧିକ କ୍ଷତିକାରକ। ଦ୍ରୁତ ଗତିରେ ସଂକ୍ରମଣ କରୁଛି ଏହି ଦ୍ୱିତୀୟ ଷ୍ଟ୍ରେନ୍। ଯେଉଁଭଳି ଭାବେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ତାହା ଚିନ୍ତାଜନକ। ଆଗକୁ କ'ଣ ହେବ କିଛି କହିହେବନି, କେବେ କମିବ ତାର ଅନୁମାନ କରିହେଉନି। ତେବେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଆଗକୁ ବି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ଅଜୟ ପରିଡ଼ା। ଏଇ ଯେଉଁ ଆମର ଓଡ଼ିଶାରେ ଯେତିକି ଷ୍ଟ୍ରେନ୍ ଯେଉଁଟା ଆମର ଦେଖାଯାଉଛି ସେଇଟା ଆମେ ଯଦି ଆନାଲିସିସ୍ କରିବେ ମୋଷ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ବର୍ଡରିଂ ଛତିଶଗଡ଼ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଟିକେ ବେଶୀ ପରିମାଣରେ ଆସୁଛି। ତେଣୁ ଆଇ ଏମ୍ ସିଓର ଯେ ଏଇ ସିଚୁଏସନ୍ ଦେଖିକି ଗଭର୍ଣ୍ଣମେଣ୍ଟ ତାଙ୍କର ଡେଫିନେଟଲି ସେଇ ବିଷୟରେ ଷ୍ଟେପ୍ ନେବେ, କ'ଣ କେମିତି କେତେବେଳେ କରିବାକୁ ପଡ଼ିବ। ସେପଟେ ରାଜ୍ୟରେ ଲଗାତାର ଭାବେ କରୋନା ଗ୍ରାଫ୍ ଉପରମୁହାଁ ହେବାରେ ଲାଗିଛି। ବୁଧବାର 791 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଏହି ସଂଖ୍ୟା 899 ପହଞ୍ଚିଛି। ଅର୍ଥାତ୍ ଦିନକୁ 100-200 ସଂଖ୍ୟା ଅତିକ୍ରମ କରୁଛି ରାଜ୍ୟର କରୋନା ପାରାମିଟର। ରାଜ୍ୟରେ ଦୈନିକ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତା ଭିତରୁ ଅଧା ହେଉଛନ୍ତି ଛତିଶଗଡ଼ ସୀମାନ୍ତ ଜିଲ୍ଲାର ଲୋକେ। ନଜର ପକାନ୍ତୁ ଏହି ଗ୍ରାଫ୍ ଉପରେ, ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ କେମିତି ରହିଛି କରୋନା ଗ୍ରାଫ୍। ଛତିଶଗଡ଼ରେ ଗୁରୁବାର 10,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଅଧା ସଂକ୍ରମିତ ଓଡ଼ିଶା ସୀମାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରୁ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥଳେ ସୀମାରେ ଚେକିଂ କଡ଼ାକଡ଼ି କରାଯାଉଥିବା ସରକାର କହୁଥିବା ବେଳେ ଏ ଚିତ୍ର କିନ୍ତୁ ଆଉ କିଛି କହୁଛି। ଚେକିଂ ପାଇଁ ଚେକ୍ପୋଷ୍ଟ ରହିଛି, ମାତ୍ର ଏଠି ଛତିଶଗଡ଼ରୁ ଆସିଥିବା କୌଣସି ଲୋକଙ୍କୁ ସ୍କାନିଂ କରାଯାଉନି। ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କର କ'ଣ ମାନସିକତା ରହିଛି? ଯେଉଁ ଗାଇଡ଼ଲାଇନ୍ କେବଳ ତିଆରି କରିଦେଲେ ତ ହେବ ନାହିଁ, ଯାହା କାର୍ଯ୍ୟକାରୀ କରାଯିବା କଥା। ଯେଉଁ କୋଭିଡ୍ ପର୍ଯ୍ୟବେକ୍ଷକ ଯେଉଁମାନେ ରହିବା କଥା ସେମାନେ ଆସିବା କଥା, ଏଠାରେ ସୀମାରେ ପୋଲିସ ଜଗିବା କଥା କହୁଛନ୍ତି। ଯେଉଁ କିପରି ଭାବରେ ଯେଉଁ ଛତିଶଗଡ଼ରୁ କିପରି ଲୋକ ଭିତରକୁ ପ୍ରବେଶ ନ କରିବେ, ଯେଉଁମାନେ ଆସିବେ ତାଙ୍କର ଡାଟାବେସ୍ ରଖାଯିବ, ଏସବୁ ଯଦି କରାଯିବାର ଅଛି ଆପଣ କେବଳ କାଗଜ କଲମରେ କରୁଛନ୍ତି କି? ଇଏ ଦୃଶ୍ୟ ସିଧାସଳଖ ବୟାନ କରୁଛି ଯେ ଆପଣମାନେ କିଛି କରୁନାହାନ୍ତି, ସେଥିପାଇଁ ଆଜି ବରଗଡ଼ ଜିଲ୍ଲାର ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ସଂକ୍ରମଣ ବୃଦ୍ଧି ପାଉଥିବା ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକମାନଙ୍କର ଆର୍ଟିପିସିଆର୍ ଟେଷ୍ଟିଂ ବାଧ୍ୟତାମୂଳକ କରାଯିବ, ସେମାନେ 7 ଦିନ ସଙ୍ଗରୋଧରେ ରହିବେ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ବି ପରୀକ୍ଷା ହେବ। ସରକାରୀ ଓ ଘରୋଇ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆସରିଛି। ରାଜ୍ୟର ସମସ୍ତ କୋଭିଡ୍ କେୟାର ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟରେ ଟିକାର ଅଭାବ ପ୍ରସଙ୍ଗକୁ ବି ଆଜି ପୁଣି ଥରେ ଦୋହରାଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ରାଜ୍ୟ ଭ୍ୟାକ୍ସିନ୍ ଇନ୍ଚାର୍ଜ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ରାଜ୍ୟରେ ବଢ଼ୁଥିବା କୋଭିଡ୍ ସଂକ୍ରମଣର ମୁକାବିଲା ଲାଗି ଆମେ 3T ଫର୍ମୁଲା ଉପଯୋଗ କରି ଆଗକୁ ଆଗଉଛୁ। ଆମେ ଏବେ ନିଷ୍ପତ୍ତି ମଧ୍ୟ ବହୁତ ଜଲ୍ଦି ନେଉଛୁ ଯେ ଯିଏ ବି ବାହାର ରାଜ୍ୟରେ ଆସିବ ତାର ଆର୍ଟିପିସିଆର୍ ଟେଷ୍ଟ ଇଜ୍ ମଷ୍ଟ। ଆଉ ଯିଏ ଆର୍ଟିପିସିଆର୍ ଟେଷ୍ଟ ନ କରିବ ତାକୁ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ, କାହିଁକି ଦେଟ୍ ଇଜ୍ ଦ ଓନ୍ଲି ୱେ। ଆର୍ଟିପିସିଆର୍ ଟେଷ୍ଟ, ମାସ୍କ ପିନ୍ଧିବା, ବ୍ୟବଧାନ ଇଏ କରିବା, ସାନିଟାଇଜେସନ୍ କରିବା, ଆଉ ଟୀକାକରଣ, ଆଉ ତ କିଛି କରୋନା ନାହିଁ। ଏଇ 4 ଜିନିଷ ଆମକୁ କରିବାକୁ ପଡ଼ିବ। ଯିଏ ଆସିବ ବାହାର ଷ୍ଟେଟ୍ରୁ, ନାଇବରିଂ ଷ୍ଟେଟ୍ରୁ, ତାକୁ ଆର୍ଟିପିସିଆର୍ ଟେଷ୍ଟ ଇଜ୍ ମଷ୍ଟ। ଆମେ ତାକୁ 2-3 ଦିନ ସମୟ ଦେବୁ, ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କରୁଛି, ତାପରେ ଟୀକାକରଣଟା ବଢ଼େଇବୁ ଏବଂ ଆୱେର୍ନେସ୍ ଏମଙ୍ଗ୍ ଦ ପିପୁଲ୍ କରିବୁ। ଏ 3 ଛଡ଼ା ଆଉ କ'ଣ ଅଛି? ଆଜିକାଲି 2 ଦିନ ପର୍ଯ୍ୟନ୍ତ ଆମର ଅଧିକା ସିବିସି କାର୍ଯ୍ୟକ୍ଷମ ହେବ ଏବଂ ଆମେ ଟୀକାକରଣର ଯେତିକି ଆମେ ନିର୍ଦ୍ଧାରଣ କରୁଛୁ ଆମେ ସେତିକି ପହଞ୍ଚି ପାରିବୁ। ତାପରେ ଟୀକା ଆସିଗଲେ ବି ସେ ଟୀକାକରଣ କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ରହିବ। କଟକଣା ନୁହଁ, ଲୋକ ମୁଖ୍ୟ ହେଉଛି ଦାୟିତ୍ୱ ଲୋକଙ୍କୁ ସଚେତନ କରିବା। ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ଭାବରେ ପାଳନ କରନ୍ତୁ, ଜମା ହୁଅନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଅନ୍ନେସେସରୀ ଗହଳି ବା ଫଙ୍କସନ୍ କରନ୍ତୁ ନାହିଁ। ଏଇ କଥା ସମସ୍ତଙ୍କୁ ସଚେତନ କରାହେଉଛି, ପୋଲିସକୁ ନିର୍ଦ୍ଦେଶ ଦିଆହେଇଛି, ସ୍ପେଶାଲ କ୍ୟାମ୍ପେନ୍ କରି ଲୋକ ସଚେତନ କରାଇବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ପହଞ୍ଚନ୍ତି ସରକାରଙ୍କ ସ୍ୱତନ୍ତ୍ର ଅଧିକାରୀ। ବୁଧବାର ଝାରସୁଗୁଡ଼ା ଗସ୍ତ କରି କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି କୋଭିଡ୍ ପର୍ଯ୍ୟବେକ୍ଷକ ତଥା ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ। ତେବେ କରୋନା କବଳରେ ଛତିଶଗଡ଼ ରହିଥିବା ବେଳେ ସେହି ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲା ଭାବେ ଝାରସୁଗୁଡ଼ା ପାଇଁ ଟେନସନ୍ ବଢ଼ିଛି, ଯାହାକୁ ଦୃଷ୍ଟିରେ ରଖି ସୀମାବର୍ତ୍ତୀ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ନଜର ରଖିବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗାଁ କଲ୍ୟାଣ ସମିତିକୁ ଦାୟିତ୍ୱ ଦିଆଯାଇଛି। ଛତିଶଗଡ଼ ସମେତ କରୋନା ହଟ୍ସ୍ପଟ୍ ଭାବେ ଚିହ୍ନଟ 7 ରାଜ୍ୟରୁ ଓଡ଼ିଶା ଆସୁଥିବା ସମସ୍ତ ଲୋକଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯିବା ସହ ସେମାନଙ୍କୁ 10 ଦିନ ପାଇଁ ଆଇସୋଲେସନ୍ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଯେଉଁ ଲୋକମାନେ ଛତିଶଗଡ଼ରୁ ମାନେ ରାୟପୁରରୁ ବା ମୁମ୍ବାଇରୁ ଫ୍ଲାଇଟ୍ରେ ଆସୁଛନ୍ତି, ତେଣୁ ସେମାନଙ୍କୁ ଆଡ଼ଭାଇସ୍ ଯେଉଁ କରାଯାଉଛି 7 ହୋମ୍ ଆଇସୋଲେସନ୍ ପାଇଁ, ତେଣୁ ସେଇଟା କେମିତି କଡ଼ାକଡ଼ି ଭାବରେ
ଅବଜର୍ଭ କରାଯିବ ସେ ବିଷୟରେ ଆଲୋଚନା ହେଲା। କରୋନାର କଡ଼ ଲେଉଟାଣି ଚିନ୍ତା ବଢ଼ାଉଥିବା ବେଳେ ଗତକାଲି ରାଜ୍ୟ ସରକାର ନବମ ଓ ଏକାଦଶ କ୍ଲାସ୍କୁ ବନ୍ଦ କରି ପିଲାମାନଙ୍କୁ ଘରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।